କେତେଟି ବେଳା କହିଦେଉଛନ୍ତି ମୁଁ ଜାଣିପାରୁନି। ହିସାବ ତ ଆପଣମାନେ କହିକି ଆପଣମାନେ ଟିଭିରେ ଖବର କାଗଜରେ କହୁଛନ୍ତି, ଆମକୁ କେମିତି ପଚାରୁଛନ୍ତି? କାହିଁ କହୁଛନ୍ତି ତାଙ୍କୁ ପଚାରିବ ନା ମୋତେ କାହିଁ ପଚାରୁଛନ୍ତି? ସେଟା କ'ଣ ଆମ ଅଫିସରୁ ଜାଣିପାରିଲେନି? ପ୍ରଭାରୀ ଆସିବେ 21 ତାରିଖ, 22 ତାରିଖ ଯିବେ ପାରାଦ୍ୱୀପ ଯେଉଁ ଢିଙ୍କିଆ, 23 ତାରିଖ ଦିନ ଆମର ପଞ୍ଚାୟତ ବିଷୟରେ ମିଟିଂ ଅଛି, ଯେଉଁ ପଞ୍ଚାୟତ ନେଇକି ଗୋଟିଏ ଯେଉଁମାନେ ପରିଚାଳନା କରିବେ ତାଙ୍କୁ ନେଇକି ଗୋଟେ କମିଟି ହେଇଛି, ସେଇ କମିଟି ସହିତ ସେ ମିଟିଂ କରିବେ 23 ତାରିଖ। ଯେଉଁ ପଞ୍ଚାୟତକୁ ଯେଉଁ ରାସ୍ତାଟା ଯାଇଛି ସେଇ ରାସ୍ତାରେ ଯିବ, ଆଗକୁ ଯିବ କି ପଛକୁ ଯିବ ସେ ବିଷୟରେ ଆମେ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ ଯେଉଁ ଗଣତନ୍ତ୍ରଟାକୁ ରକ୍ଷା କରିବା ପାଇଁ। ଯେଉଁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଚାଲିଛି, ନିଜ ସ୍ୱାର୍ଥ ପାଇଁ ଯେଉଁ ଗଣତନ୍ତ୍ର ଚାଲିଛି, ସେ ଗଣତନ୍ତ୍ର ଆମେ ବିଶ୍ୱାସ କରୁନା। ଆମେ ଚେଷ୍ଟା କରୁଛୁ ପ୍ରାଣପ୍ରଣୟ ସେ ଗାନ୍ଧୀଜୀଙ୍କ ଆଦର୍ଶରେ ପୁଣି ଆମର ନିର୍ବାଚନକୁ ପରିଚାଳନା। ଆପଣ କାହିଁକି ଆମକୁ ପ୍ରଶ୍ନ କରୁନାହାନ୍ତି ଯେ ଆମେ ଫାଷ୍ଟ ପୋଜିସନକୁ ଯିବୁ କି ନାହିଁ? ଆମେ ଫାଷ୍ଟ ପୋଜିସନକୁ ଯିବା ପାଇଁ ଚେଷ୍ଟା କରୁଛୁ, ଗାନ୍ଧୀଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେହି ଧାରାରେ। ଇଏ ଯେମିତି ପଇସା ପତ୍ର ଖର୍ଚ୍ଚ କରିକି ଯାହା କରୁଛନ୍ତି, ଆମେ ପଇସା ପତ୍ର ଖର୍ଚ୍ଚ କରିବୁନି, ଲୋକଙ୍କ ପାଖରେ ପହଞ୍ଚିବୁ। ଏ ଯେଉଁ ଯେତେ ସବୁ କ୍ୟାମେରା ରହିଛି ସେ କାହାର ନା କାହାର, କାହାର ବିଜେପିର କି କାହାର ବିଜେପି ଦଳ, ସେ ତାଙ୍କ କଥା, ଆମର ତ ନାହିଁ, ଆମ କଥା କହିବ କିଏ?